ଆମେ କମ୍ପ୍ଲେନ୍ ପାଇଥିଲୁ କି କଲକଙ୍କାର ମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ବିକୁଛି କିନ୍ତୁ ସେ ବିଲ୍ କିଛି କାଟୁନି। ସେଇ ବେସିସ୍ରେ ଆମେ ତାଙ୍କୁ ଆଜି ଇନ୍ସପେକ୍ସନ୍ କରିବା ପାଇଁ ଆସିଛୁ, ଆଉ ଇନ୍ସପେକ୍ସନ୍ ତ ଚାଲୁଛି। ଏ ଯାଏଁ ଭେରିଫିକେସନ୍ ତ କମ୍ପ୍ଲିଟ୍ ନହେବା ଯାଏଁ ଆମେ କିଛି କହିପାରିବୁନି। ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ କିଛି କହିପାରିବୁ। ମାନେ ଆମେ ଅଛୁ 8 ଜଣିଆ ଟିମ୍, ଆମର ଟୋଟାଲ୍ ୟୁନିଟ୍ଟା ଆସିଛୁ ଆଜି, ଆଉ ଯାଞ୍ଚ ତ ଚାଲିଛି। ଏବେ ବହୁତ ଗୁଡ଼ିଏ କାଗଜପତ୍ର ଆମେ ଦେଖୁଛୁ, ଯାଞ୍ଚ ନ ସରିବା ଯାଏଁ କିଛି କହିପାରିବିନି। ଆଧାର ତ ଥିଲା ସେ ମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ବିକୁଛନ୍ତି କିନ୍ତୁ ବିଲ୍ କାଟୁନାହାନ୍ତି, ସେଇ ବେସିସ୍ରେ ଆମେ ନାଇଁ ଏଇ ଗୋଟିଏ ଅଲଙ୍କାରର ଅଭିଯୋଗ ଆସିଥିଲା, ଅନ୍ୟ କାହାରି ଆସିନି।